ଆପଣ ମାନେ ଦେଖୁଛନ୍ତି ଶୁଭମ୍ ଟିଭି, ସ୍ୱର ଆମର, ମନୋରଞ୍ଜନ ଆପଣ ମାନଙ୍କର। ରାତିର ଜହ୍ନ ନୀଳ ସାଗର ତରଙ୍ଗ ସବୁଜ ବନ ସକାଳ କଳ ସୂର୍ଯ୍ୟ ରାତିର ଜହ୍ନ ନୀଳ ସାଗର ତରଙ୍ଗ ସବୁଠାରେ ମୋତେ ଦିଶୁଛି କଳା ବଦନ ଆ ଦିଶୁଛି କଳା ବଦନ ସକାଳ କଳ ସୂର୍ଯ୍ୟ ରାତିର ଜହ୍ନ ନୀଳ ସାଗର ତରଙ୍ଗ ସବୁଜ ବନ। ରାତିର ଜହ୍ନ ନୀଳ ସାଗର ତରଙ୍ଗ ସବୁଜ ବନ। ରାତିର ଜହ୍ନ ନୀଳ ସାଗର ତରଙ୍ଗ ସବୁଜ ବନ ସବୁଠାରେ ମୋତେ ଦିଶୁଛି କଳା ବଦନ ଆ
ରାତିର ଜହ୍ନ ନୀଳ ସାଗର ତରଙ୍ଗ ସବୁଜ ବନ। ନମସ୍କାର, ମୁଁ କଣ୍ଠଶିଳ୍ପୀ ସ୍ମିତା କାନୁନଙ୍କ କହୁଛି। ଆଜି BM ଷ୍ଟୁଡ଼ିଓରେ ଆଉ ସୁନ୍ଦର ଜଗନ୍ନାଥଙ୍କ ଭଜନଟି ରେକର୍ଡିଂ ହେଲା। ଏହି ଭଜନଟିକୁ ଲେଖିଛନ୍ତି ନଳିନୀ ପ୍ରଭା ଦାସ, ସ୍ୱର ସଂଯୋଜନା ଦେଇଛନ୍ତି ଦିନେଶ ମଲ୍ଲିକ ସାର। ମୁଁ ଭାବର ସହିତ ଗାଇଛି, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ପସନ୍ଦ କରିବେ। ଧନ୍ୟବାଦ। ନମସ୍କାର, ମୁଁ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସ। ଶ୍ରୀଜଗନ୍ନାଥଙ୍କ ଉପରେ ଏକ ଭଜନ ଆଜି BM ଷ୍ଟୁଡ଼ିଓରେ ରେକର୍ଡିଂ କରାଯାଇଛି। ଏଥିରେ କଣ୍ଠଦାନ କରିଛନ୍ତି ସ୍ମିତା କାନୁନଙ୍କୁ, ଏଥିରେ ସ୍ୱର ସଂଯୋଜନା କରିଛନ୍ତି ଦିନେଶ କୁମାର ମଲ୍ଲିକ। ଏହି ଭଜନଟି ଆଶା କରୁଛି ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ। ଏହାକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ। ନମସ୍କାର, ମୁଁ ସଙ୍ଗୀତେଶ ଦିନେଶ ମଲ୍ଲିକ। ଆଜି ଗୋଟେ ସୁନ୍ଦର ଗୀତ ସ୍ମିତା କାନୁନଙ୍କ କଣ୍ଠରେ ରେକର୍ଡିଂ ହେଲା BM ଷ୍ଟୁଡ଼ିଓରେ। ଗୀତଟି ଅତି ଚମତ୍କାର ହୋଇଛି, ଲେଖିଛନ୍ତି ବରିଷ୍ଠ ଗୀତିକାର ନଳିନୀ ପ୍ରଭା ଦାସ ମଧ୍ୟ। ମୁଁ ଆଶା କରୁଛି ଗୀତଟିକୁ ଶୁଣିଲେ ଜାଣିବେ, ଗୀତ ଏକ ଭାବପୂର୍ଣ୍ଣର ଗୀତ। ତେଣୁ ଆଶା କରୁଛି ସ୍ମିତା କାନୁନଙ୍କର ଭଏସ୍ରେ ଆଉ ଶ୍ରୀ ଦାସଙ୍କ ଲେଖାରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଗୀତଟି ଭଲ ଲାଗିବ ଆପଣମାନଙ୍କୁ, ନିଶ୍ଚିତ ଭାବରେ ଦେଖିବେ।